ନମସ୍କାର। ଆଜିର ରେସିପି ହେଉଛି ଚଣା ଡାଲି ପିଠଉ ଭଜା। ମୁଁ ଚଣା ଡାଲିଟା କିଛି ଗରମ ପାଣିରେ ଅଧଘଣ୍ଟାଟେ ପୂର୍ବରୁ ବତୁରେଇ ଦେଇଥିଲି। ବର୍ତ୍ତମାନ ସିଏ ବତୁରି ଯାଇଛି। ଆଉ କିଛି ପିଆଜ ନେଇଛି, ଭେରସୁଙ୍ଗା ପତ୍ର ଆଉ ଅଦା କିଛି, ଆଉ ରସୁଣ, କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ପିଆଜ କାଟିଦେବା, ଅଦା ରସୁଣ ବି ଛେଚିଦେବା, ଲଙ୍କା ବି କାଟିଦେବା, ଆଉ ଯେଉଁ ବତୁରା ହେଇଥିବା ଚଣା ଡାଲିକୁ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ଟିକେ ଖଦଡ଼ା ରଖିକି ଗ୍ରାଇଣ୍ଡିଙ୍ଗ କରିବେ। ପିଆଜ ବି ମୁଁ କାଟିଦେଲି, ଅଦା ରସୁଣ ବି ପେଷ୍ଟ କରିଦେଲି, ଛେଚିଲେ ବି ଚଳିବ। ଆଉ ଭେରସୁଙ୍ଗା ପତ୍ର ଆଉ କିଛି କଞ୍ଚା ଲଙ୍କା ବି କାଟିଦେଲି। ଚାଲନ୍ତୁ ଏବେ ତାପରେ ସବୁ ପକାଇବା। ଭେରସୁଙ୍ଗା ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା, ଅଦା ରସୁଣ ପେଷ୍ଟ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା। ଯେହେତୁ କଞ୍ଚା ଲଙ୍କା ପକାଇଥିଲେ, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା। ସ୍ୱାଦିଷ୍ଟ ଅନୁସାରେ ଲୁଣ ପକାଇବେ। ଚାଲନ୍ତୁ ଏବେ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାୱା ବସାଇଦେଲି। ଦେଖନ୍ତୁ, ମୁଁ ନେଇଛି ଫ୍ରିଡ଼ମ୍ ତେଲ, ଫର୍ଚୁନ୍ର ନେଇଛି ରାଇସ୍ ବ୍ରାନ୍ ତେଲ। ଆପଣ ବି ଚାହିଁଲେ ଯେଉଁ ତେଲ ବି ନେଇପାରିବେ, ସୋରିଷ ତେଲ ବି ନେଇପାରିବେ। ଚାଲନ୍ତୁ ଏବେ ତେଲ ପକାଇଦେବା। ତେଲଟା ଗରମ ହେଇଗଲେ ଆମେ ରଖିଥିବା ଯେଉଁ ଗୋଳେଇକି ରଖିଛେ ଚଣା ଡାଲି ପିଆଜ, ତାକୁ ଗୋଲ ଗୋଲ କରିକି ଏଥିରେ ପକାଇବା। ଦେଖନ୍ତୁ, ତାୱା ଏବେ ଗରମ ହେଇଗଲାଣି, ଏଥିରେ ପକାଇବା। ଚାଲନ୍ତୁ, ଦେଖନ୍ତୁ ବର୍ତ୍ତମାନ ମୁଁ ପକାଇଦେଲି। ସ୍ଲୋ କରିକି ଏକା ପକାଇବେ, ହାଇ କଲେ ପୋଡ଼ିଯିବ। ଚାଲନ୍ତୁ, ବର୍ତ୍ତମାନ ଟିକେ ହେଇ ଆସିଲାଣି, ତାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଓଲଟେଇବେ, ଓଲଟେଇକି ଟିକେ ତାକୁ ଚପେଇ ଦେବେ, ଯାହା ଟିକେ ଭଲ ଭାବେ ଆଉ କଞ୍ଚା ରହିବନି, ମଝିରେ ଭଲ ଭାବରେ ସିଝିଯିବ। ଯେହେତୁ ଓଲଟେଇଲେ, ଅଳ୍ପ କିଛି ତେଲ ପକାଇଦେବା। ବର୍ତ୍ତମାନ ଭଜା ହେଇଗଲା ଚଣା ଡାଲି ପିଆଜ ପିଠଉ ଭଜା। ଚାଲନ୍ତୁ ଏବେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଣା ଡାଲି ପିଆଜ ପିଠଉ ଭଜା। ଯଦି ଏ ରେସିପିଟା ଭଲ ଲାଗେ, ତା ଘରେ କରନ୍ତୁ, ଖାଆନ୍ତୁ। ଯଦି ଟେଷ୍ଟି ଲାଗେ, ତାହେଲେ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।